ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି କଲ୍ୟାଣୀ ଦେବୀ। ମୁଁ ତାକୁ ଏଠିକି ଆଣିନଥାନ୍ତି, ଏଇଥିପାଇଁ ଆଣିଛି କି ମୁଁ ଦେଖିବି ମୁଁ ମୋ ନାତିକୁ ମଶାଣିକୁ ନେଲା ବେଳେ ତମ ନାତୁଣୀ ଆଖିରୁ ଲୁହ ଢାଳୁଛି ନା ଢାଳୁନି। ତାକୁ କିଛି କୁହନି, ସବୁ ତୁନି, ସବୁ ସରିଗଲା ଜମା, ସବୁ ସରିଗଲା। ମାତ୍ର 2 ଦିନ ହେଇନି ତମେ ବିଧବା ହେଇଗଲ। ଦି ଦଫା ଲୁହ ଗଳି ବାବୁଙ୍କୁ ଶେଷ ବିଦାୟ ଜଣାଅ। ବିଧବା ସଧବା ଇଏ କଣ ବୁଝିବ କହୁନା କର। ଇଏ ତ ବାହାବା ଆଗରୁ ବିଧବା, ନା ଶଙ୍ଖା ନା ଶାଢୀ ନା ସିନ୍ଦୁର। ତାକୁ କିଛି କୁହନି, ସମୁଦୁଣୀ ସମୁଦୁଣୀ ସମ୍ପର୍କ ଯୋଉଠି ପୂର୍ବ ପଶ୍ଚିମ, ସେଇଠି ରୋଷ ଘର ପାଇଁ ଇଶାଣ କଣ କାହିଁକି ଖୋଜୁଛ କଳ୍ପତରୁ କାନ ବଳି। ମୋ ଭାଇ ଆଣିକି ମୋ ସାମ୍ନାରେ କିଛି କୁହନ୍ତୁନି, କିଛି ଏତେ ବଡ କ୍ଷତି ହେଲା ପରେ ବି ତମେ କହୁଛ ମୁଁ ଏଠି କଥା ବିପଦ କହି ମୋ ମନକୁ ମୁଁ ବୁଝାଇ ଦେଇ ପାରିବିନି। ମତେ ଗାଳି ଦିଅ, ଦିଅ ମତେ ଗାଳି, ମତେ ଅଭିଶାପ ଦିଅ, ମତେ ମାର ମାରିବାର ଅଛନ୍ତି, ମତେ ମାର। ତା ପାଇଁ ମୁଁ ହସି ହସି ସବୁ ସରିଯିବି। କୁହନ୍ତୁ କଣ କରିବେ କୁହନ୍ତୁ। ରାସ୍ତାରେ ଅଲକ୍ଷଣୀୟ ବିପଦ କଥାରେ ଏତେ ବିଭୋର ହେଇଗଲି ଯେ ଭାବିଲି ଏଇ ଝିଅ ମୋ ନାତି ପାଇଁ ଉପଯୁକ୍ତ ବୋହୂ ହବ। ହେଲେ ମୁଁ କଣ ଜାଣିଥିଲି ଇଏ ମୋ ନାତି ମରଣର କାରଣ ହବ ବୋଲି। ସ୍ତ୍ରୀ ମରିଗଲି, ସ୍ୱାମୀଠୁ ଖଇ କଉଡ଼ି ଶଙ୍ଖା ସିନ୍ଦୁର ନେଇକି ଯା। ଆଗେ ସ୍ୱାମୀ ମରିଗଲେ, ସ୍ୱାମୀକୁ ଶଙ୍ଖା ସିନ୍ଦୁର ସୁହାଗ ଦେଇକି ଯା। ଇଏ ତ ସେତକ ବି ମୋ ନାତିକୁ ଦେଇପାରିବନି। ତେବେ ମଶାଣିକୁ ଯିବା ଆଗରୁ ଯାହା ଯାହା ସବୁ ଦରକାର ସବୁ ଦେବି ମୁଁ। जे बापा को आसे এইটা কুসংস্কারী ঘর এটি সমস্ত আমরিছ ମୁଁ ଛୁଆକୁ ଶାଢ଼ୀ ପିନ୍ଧେଇନି ବହୁତ ବଡ଼ ବଡ଼ କଥା କହିଛ ତମ ଛୁଆକୁ ବର୍ଷ ବର୍ଷ ଧରି ମୁଁ ରାଣୀ ହେଇଛି ଦିନ ଦିନ ଧରି ମୁଁ ଶାଢ଼ୀ ପିନ୍ଧିଛି ମୋ ଠାରୁ କିଏ ଭଲ ଶାଢ଼ୀ ପିନ୍ଧିବ ଦେଖିଲ ଦେଖିଲ ତାକୁ ମୁଁ ଛୁଆକୁ ଶାଢ଼ୀ ପିନ୍ଧେଇନି ଆସ ଆସ ଛୁଆ ଆସ
जदि आपण मानक यात्रा धूलीर ए वर्षर सुपरहिट नाटक किछि कथा काली कि थाउ नाटकर ए दृश्य गुड़िक भल लगी थाए तेबे आम A1 यात्रा HD यूट्यूब चैनल को सब्सक्राइब कर दियंतु। आपण मानक भिडियोटी केमिति लागिला आमको कमेंट रे निजर मतामत दियंतु एवं आम चैनल टी को नुआ आस्थिले सब्सक्राइब कर दियंतु।